ହଜିଗଲା କି ମାନବିକତା? 20 ଘଣ୍ଟା ଧରି ପଡ଼ି ରହିଛି ଶବ। ଅନ୍ୟ ଜାତିରେ ବିବାହ ସାଜିଲା କାଳ। ସ୍ୱାମୀର ଶବକୁ ଧରି ସ୍ତ୍ରୀର ଧାରଣା। 20 ଘଣ୍ଟା ଧରି ଘର ଆଗରେ ପଡ଼ି ରହିଛି ଶବ। ହଜିଗଲା ମାନବିକତା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ବଡ଼କଇଁଚିର ପାଞ୍ଚଗୋଛିଆ ଗ୍ରାମରେ। ସୂଚନା ଅନୁସାରେ, ଅନ୍ୟ ଜାତିର ବିବାହକୁ ବାରଣ କରି ପୁଅର ଶବକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ସ୍ତ୍ରୀ ହଟହଟା ହୋଇ କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି। 20 ଘଣ୍ଟା ଧରି ଘର ଆଗରେ ପଡ଼ି ରହିଛି ଶବ। ମଧୁବନ ପାଞ୍ଚଗୋଛିଆ ଗ୍ରାମର ବୈଷ୍ଣବ ତରେଇଙ୍କ ଝିଅ ମମତା ସେହି ଗ୍ରାମର ନବଘନ ରଥଙ୍କୁ ଆଜକୁ 15 ବର୍ଷ ହେଲା ପ୍ରେମ ବିବାହ କରି ଭୁବନେଶ୍ୱରରେ ରହି ଆସୁଥିଲେ। ନବଘନ ସେଠାରେ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଥିଲେ। କୌଣସି କାରଣରୁ ନବଘନ ଅସୁସ୍ଥ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ନବଘନଙ୍କ ମୃତ୍ୟୁ ଘଟିଥିଲା। ନବଘନ ବ୍ରାହ୍ମଣ ଘରର ପୁଅ କୈବର୍ତ୍ତ ଜାତିର ଝିଅ ମମତାଙ୍କୁ ବିବାହ କରିଥିବାରୁ ଶବକୁ ନବଘନଙ୍କ ପରିବାର ଗ୍ରହଣ କରିପାରୁନାହାନ୍ତି। ଏନେଇ ନବଘନଙ୍କ ସ୍ତ୍ରୀ କୁଆଖିଆ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସମ୍ବାଦ ଗ୍ରହଣ କରିବା ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଶବ ସେହିପରି ପଡ଼ି ରହିଛି। ମମତା ରଥ। କଣ ହେଇଛି? ଆପଣ 24 ଘଣ୍ଟା ହେଲା ବସିଛନ୍ତି ଏଠି। ଆଜ୍ଞା, ମୋ ସ୍ୱାମୀ, ଆମେ ଭଲ ପାଇକି ବାହା ହେଇଥିଲୁ। ଏଠୁ ଆମେ ପଳେଇଛୁ 15 ବର୍ଷ ହେଲା। ସେ ଘରକୁ ଆଉ ଆସିନାହାନ୍ତି। ତାପରେ ତାଙ୍କ ଦେହ ଖରାପ ଥିଲା 4 ମାସ ହେଲା। ମୁଁ ବହୁତ ମେଡ଼ିକାଲରେ ଦେଖେଇଛି, କିନ୍ତୁ ସେ ଭଲ ହେଲେନି। ତାପରେ କାଲି ତାଙ୍କର ଡେଥ୍ ହେଇଯାଇଛି ଯେଉଁ ହାଇ ଯେଉଁ ଏଠି କଟକ ମେଡ଼ିକାଲରେ। ମୁଁ ଯେହେତୁ ମୁଁ ଏକୁଟିଆ ହେଇଗନି, ତାପରେ ମୁଁ କେମିତି କ'ଣ କରିବି? ଆଉ ମୋ ପାଖରେ କେହି ନାହାନ୍ତି। ମୁଁ ଭାଇଙ୍କୁ ଫୋନ୍ କନି, ମାନେ ଭାଇ, ତମେ ମୋତେ ଗୋଟେ ଆସିକି ସାହାଯ୍ୟ କର, ମୋତେ ନେଇକି ସେଠି ଚାଲନ୍ତୁ, ତାଙ୍କ ଘର ପାଖକୁ ଟିକେ ସାହାଯ୍ୟ କରିବେ। କ'ଣ ପାଇଁ ସବୁ ଗ୍ରହଣ କରୁନାହାନ୍ତି? କ'ଣ ଆପଣ ଅନୁମାନ କରୁଛନ୍ତି? ଆପଣ, ମୁଁ ଅଦରକାରୀ କାଷ୍ଟ ବୋଲି ମୋତେ ଗ୍ରହଣ କରୁନାହାନ୍ତି। କ'ଣ ଆପଣଙ୍କ କାଷ୍ଟ କ'ଣ? ଆପଣ ବିବାହ କରିଥିଲେ ସ୍ୱାମୀଙ୍କ କାଷ୍ଟ କ'ଣ କହିଲେ? ତାଙ୍କର ବ୍ରାହ୍ମଣ ଥିଲେ, ଆମର କୈବର୍ତ୍ତ ଥିଲେ। ଆପଣ ବିବାହ ପରେ କେବେ ଆଗରୁ ଆସିଥିଲେ କି ରହିବା ପାଇଁ ଘରକୁ? ନାଇଁ, ଆସି କେବେ ଆସିନାହାନ୍ତି? ଚେଷ୍ଟା ବି କରିନାହାନ୍ତି? ନା, ମୁଁ କହିଛି ତାଙ୍କୁ ବହୁତ ଥର। ତାଙ୍କ ଦେହ ସିଏ ଅସୁସ୍ଥ ହେଲା, ତାଙ୍କ ଘର ଲୋକ ଜଣେଇଥିଲେ? ନା, ଜଣେ ଏବେ କ'ଣ ଦାବି ରହିବ, କ'ଣ? ଦାବି ରହିବ ମୋର, ମୁଁ କାଲି 2ଟାରୁ ଆସିକି ଏଠି ଶବ ନେଇକି ପକେଇଛି, କିନ୍ତୁ ତାଙ୍କ ଘର ଲୋକ କେହି ସ୍ୱୀକାର କରିନାହାନ୍ତି। ତାପରେ ମୋର 2ଟା ଛୁଆ, ମୁଁ କାଲି ରାତି ଯାକ ଏଇଠି ଧରିକି ବସିଛି। ବର୍ଷା କାକର ପଡ଼ିଛି, ମୁଁ ଶୋଇକି ରହିଛି। କିଛି ତାଙ୍କର ଇଏ କରିନାହାନ୍ତି। ମୁଁ ଚାହୁଁଛି ଯେ ଯେମିତି ଶବ ସଂସ୍କାର ହଉ। ସେ ଶବ ସଂସ୍କାର କରିବା ପାଇଁ ମନା କରୁନାହାନ୍ତି ନା ମନା କରୁଛନ୍ତି କି ଆମେ? ମନା କରୁନାହାନ୍ତି। ମୁଁ ଏଇଖୁଣା ମୁଁ କେମିତି କ'ଣ କରିମି? ତାଙ୍କର ମୋର ତ କେହି ନାହାନ୍ତି ନା, ମୋ ବାପ ଘରେ କେହି ପଶେଇ ଦେବେନି। ଯାହାହେଲେ ଇଏ ବ୍ରାହ୍ମଣ ଘର, ସେ କୈବର୍ତ୍ତ ଘରେ, ତାଙ୍କ ଘରେ କେମିତି ପଶେଇବେ? ସେ ତାଙ୍କର କେମିତି ଶୁଦ୍ଧିକ୍ରିୟା କରିବେ? ମୁଁ ଯାହାହେଲେ ଆଙ୍କ ଘରେ କରିବି ନା। ପୋଲିସ କହିଲେ ଯେ ଯେଉଁ ଆମେ ସେ ବ୍ୟବସ୍ଥା ନେବୁ, ଆମେ ରଖିବୁ ତୁମକୁ ନେଇକି ସଖୀ ୱାର୍ଡ଼ରେ, ଆପଣ ଆଗେ ଇଏ କର। ମୁଁ ଏମିତି ସଖୀ ୱାର୍ଡ଼ରେ ମୁଁ କେମିତି ରହିବି? ମୋର ଘର ଥାନ୍ତା, ମୁଁ ସଖୀ ୱାର୍ଡ଼ରେ ରହିବାକୁ ଚେଷ୍ଟା କରିବି? ଆପଣ କୁହନ୍ତୁ। ତ ଆପଣଙ୍କ ଦାବି ଅଛି କି ୟାଙ୍କର ଯୋଉ ଆପଣଙ୍କର ସ୍ୱାମୀଙ୍କର ଘର ଯୋଉ ଅଛି, ସେ ଘରେ ଆପଣ ରହିକି ଆପଣଙ୍କର ଶୁଦ୍ଧକ୍ରିୟା କାର୍ଯ୍ୟକ୍ରମ କରିବା ପାଇଁ ଆପଣ କରିବାକୁ ଚାହୁଁଛନ୍ତି? ଚାହୁଁଛି। ଠିକ୍ ଅଛି। ରଥ। କ'ଣ ଘଟଣା ହେଇଛି ଆପଣଙ୍କ ଘର ଆଗରେ ଆଜି? ଆମ ଘର ଆଗରେ କିଛି ଅସାମାଜିକ ବ୍ୟକ୍ତି ଆଣିକିରି ମୋର ଭାଇର ଶବଟାକୁ ମୋ ଘର ଆଗରେ ପକାଇଛନ୍ତି। ସିଏ ଆଜିକି 16, 15ରୁ 16 ବର୍ଷ ହେଲା ଆମ ପାଖରୁ ଯାଇଛି। ମୋ ମା ମଲା, ଶୁଦ୍ଧି ହେବାକୁ ଆସିଲାନି। ବଡ଼ ମା ମଲା, ଶୁଦ୍ଧି ହେବାକୁ ଆସିଲାନି। ଆମ ପୁତୁରାଟି ବି ମଲା, ଶୁଦ୍ଧି ହେବା ପାଇଁ ଆସିଲା ନାହିଁ। ସିଏ ବାହା ହେଇଛି କି କ'ଣ କରିଛି, ଆମେ ବି ଜାଣିନାହୁଁ। ଆଉ ସେ ଆଣିକିରି ଅସାମାଜିକ ବ୍ୟକ୍ତି ଆଣିକିରି ଭାଇ ଅସୁସ୍ଥ ବେଳେ ଆପଣଙ୍କ କିଏ ଆମ ଜଣେଇନାହାନ୍ତି? ଭାଇ ଅସୁସ୍ଥ ବେଳେ କିଛି କେହି ଜଣେଇ ନାହାନ୍ତି। ଯେହେତୁ କାଲିଠୁ ଆସି ପଡ଼ିଲାଣି, କ'ଣ ଆପଣ ତଥାପି କ'ଣ ଭାବୁଛନ୍ତି, କ'ଣ କରିବେ? ସେ ଆମେ ଶବ ନେବୁ ନା। ଆମେ କାହିଁ, ସେ ଯିଏ ଆଣିଥିଲେ। ସେଇମାନେ ଯେଉଁମାନେ ଆଣିଥିଲେ, ସେଇମାନେ ନେବେ। ଦେଖନ୍ତୁ, ହିନ୍ଦୁ ପ୍ରଥା ଅନୁସାରେ ପ୍ରଶ୍ନ ନା, ଆମେ ତ ଶୁଦ୍ଧି ହେଇଯାଏ। ଆମେ, ଶୁଣନ୍ତୁ, ଆମ ମା ମଲା ବେଳେ, ଆମର ଯେତେବେଳେ ମା ମଲା ନ ଆସିଲା, ବ୍ରାହ୍ମଣ ଆମ ସମାଜରେ ଖାଇବେ ନାହିଁ। ସେଥିପାଇଁ ଆମେ ସେତେବେଳେ ସେ ଯେଉଁ ରକମ କହିଥିଲେ, ପିତୁଳା କାଟିକିରି ଶୁଦ୍ଧି ହେଲା ଭଳିଆ ଗୋଟେ ସିଷ୍ଟମ୍ ଅଛି, ସେରକମ ହେଇଥିଲା। ଆମେ ଏରକମ ବର୍ତ୍ତମାନ ତାଙ୍କର ପରିବାର ଗୋଟେ ଅଛି, ତାଙ୍କ ସ୍ତ୍ରୀ ଅଛି, ଯାହା ପିଲା ଛୁଆ ଅଛି, ଯୋଉମାନେ ଆମେ ଯାହା ଜାଣିବାକୁ ପାଉଛୁ, ତାଙ୍କର କିଛି ମାନେ କି ଭବିଷ୍ୟତ ପାଇଁ ଆପଣ ହଁ, ଯାହା ତାର ପ୍ରାପ୍ୟ ସେ ସେୟା ନେବ। ତାର ଯାହା ପ୍ରାପ୍ୟ ସେ ସେ ମାଲ ନେବ। ତା ଲିଗାଲ ଏହାର ବାହାର କରିବ। ତା ଲିଗାଲ ହେୟାର ବାହାର କରି ତାର ଯେତିକି ପ୍ରାପ୍ୟ ସେ ତାକୁ ନେବ। ସେଥିରେ ଆପଣ କିଛି ଅବରୋଧ କିଛି ଅବରୋଧ ନାହିଁ।